ଗୋଟିଏ ଛୋଟିଆ କାହାଣୀ, ଯୋଉଟା କହିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ ବର୍ତ୍ତମାନ ସମୟରେ, ଆଉ ଆପଣ ସେଥିରୁ କିଛି ଶିକ୍ଷା ମଧ୍ୟ ପାଇବେ। ଆମେ ମଧ୍ୟ କିଛି ଶିକ୍ଷା ପାଇଲୁ। ଆଉ 2025ର ବର୍ତ୍ତମାନ ଲୋକ କୁହନ୍ତି ଯେ ଜାତି ଫାତି ଉଠି ଯାଇଛି, ଆଉ ଜାତି ଫାତି ସେମିତି କିଛି ନାହିଁ, ଲୋକେ ଜାତି ବୋଲି ଆଉ କିଛି ଧରାଟ ନାହିଁ, କିଛି ନାହିଁ, ଏସବୁ ବିଷୟରେ କୁହନ୍ତି। ହଁ, ଉଠିଗଲା ଭଳିଆ ଲାଗେ ଯେତେବେଳେ ଯେଉଁମାନେ ଶିକ୍ଷିତତା, ମାନେ ଯେଉଁମାନେ ପ୍ରକୃତ ଭାବରେ ଜାଣିଛନ୍ତି ଜାତି ପ୍ରଥା କ'ଣ, ଭେଦଭାବ କ'ଣ, ସେମାନଙ୍କ ପାଖରେ ଉଠିଯାଇଛି, ଯେଉଁମାନେ ପ୍ରକୃତ ଆୱାରନେସ୍ ଅଛନ୍ତି। ଯେତେବେଳେ ଆମେ ଆମ ଘରଠାରୁ ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କହିଲା, "ଭାଇ ଦେଖ, ମୋର ଗୋଟେ ଟିଭି ତିଆରି କରିବାର ଅଛି ଆଉ ଜଣଙ୍କର, ଆଉ ଗୋଟେ କଲ୍ଟା ଆସିଥିଲା, ଆଉ ତା ଘରକୁ ଗୋଟେ ପୋର୍ଟେବୁଲ୍ ଟିଭିଟେ ତିଆରି କରିବାକୁ ଯିବା।" ମୁଁ ଦେଖି ମୋର କାମ ଅଛି ଆଉ ମୋତେ ଏଇନେ ସମୟ ନା। ମୋତେ କହଲା, "ଆସୁନ ଯିବା, ଏମିତି କ'ଣ ହେଉଛି, ଆଉ ବୁଲାବୁଲି କରିବା ଆସିବା।" ଆଉ ମୁଁ ଗଲି ତା ସାଥିରେ। ଗଲା ପରେ ସେ ଜାଗାରେ ଯାଇ ପହଞ୍ଚିଲୁ ଆମେ। ଆମ ପୁରୀ ଟାଉନ ଉପରୁ 60-70 କିଲୋମିଟର ଭିତରେ, ମାନେ ପୁରା ଯେଉଁ କହନ୍ତି ଗାଉଁଲି, ସେଟା ଗାଉଁଲି ଭିତରେ ଯାଇ ପହଞ୍ଚିଲୁ। ସେ କଥା ପଚାରିଲେ, "ପୁଅ, ଆସିଲ ଟିଭି ତିଆରି?" ଆମେ କହିଲେ, "ହଁ ମଉସା, ଟିଭି ତିଆରି। ତମର ଘରଟା ଫୋନ୍ କରିଦେଲେ ନା ଆଇଲେ।" ଆମେ ଯାଇକି ପହଞ୍ଚିଲା ପରେ ଟିଭିଟା ତାଙ୍କର ଗୋଟେ ଶୋଇଲା ଘରେ ଥିଲା, ଶୋଇବା ଘର ଥିଲା। ମଉସା କହିଲେ, "ପୁଅ, ସେଇଠି ତିଆରି ଦିଅ, ଠିକ୍ ହବ।" ସେ କହିଲେ, "ହଁ ମଉସା, ମୁଁ ସେଇଠି ଗୋଟେ ଚେୟାର ଦିଅ, ମୁଁ ତିଆରି ଦିଏ।" ମୁଁ କହିଲି, "ହଁ, ମୁଁ ବାହାରେ ବସିଛି।" ଆଉ ତେଣୁକରି ସେ ତିଆରି ଦେଲା। ମଉସା ଫଟାଫଟ ଟିକେ ତାଙ୍କ ମନକୁ ଆସିଲା, "ପୁଅ, ଗୋଟେ ଖରାପ ଭାବିବୁନି, ଗୋଟେ କଥା ପଚାରିବି?" ସେ କହିଲା, "ମଉସା, ପଚାରୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଯାହା ପଚାରିବେ କୁହନ୍ତୁ। ଆପଣ ଗୋଟେ ବୟସ୍କ ଲୋକ ଯେହେତୁ, ପଚାରିବେ କୁହନ୍ତୁ।" ନା, ତାଙ୍କ ପାଖରେ ତାଙ୍କ ପୁଅ ମଧ୍ୟ ଥାଆନ୍ତି। ଆଉ କହିଲା, "ବାପା, କ'ଣ ପଚାରିବ ଯେ?" ନା, ଆମେ କହିଲୁ, "ମଉସା, କ'ଣ ପଚାରିବେ ପଚାରନ୍ତୁ।" ଆଉ ସେ ପିଲା ମଧ୍ୟ କହିଲା, "ମଉସା, ପଚାରୁନାହାନ୍ତି, କ'ଣ ପଚାରନ୍ତୁ।" ମଉସା ପଚାରିଲେ, "ଆରେ ପୁଅ, ତମର କି ଘର?" ଇଏ ଟିକେ କନଫ୍ୟୁଜ ହେଇଗଲା। ଆଉ ମୁଁ ମଧ୍ୟ ପଚାରି, ମୁଁ କହିଲା, "ଆରେ, ବୋଧେ ଜାତି କଥା ପଚାରୁଛନ୍ତି।" 22 ତାଙ୍କ ପାଟିରେ ବାହାରି ପଡ଼ିଲା କି ଘର। ସେ ତ ବୁଝେଇକିରି ଆଉ କହିପାରିବିନି ନା। ତେଣୁକରି ଏ ପିଲାଟି ମୋ ହାତରେ ଟିକେ ଯାଇଥିଲା, ଟିକେ ଟିକେ ରାଗୁଆ ପିଲାଟା। ପଚାରା, କହିଲା, "ମଉସା, ଆମର ଦି ମହଲା ଛାତ ଘର, ଆଉ ବର୍ତ୍ତମାନ ଯୋଉଟା ଚାଳ ଘର ଅଛି।" ଆଉ ମଉସା ଆଉ କିଛି କହିଲେନି। ପୁଣି ପଚାରିଲେ, "ଆରେ ପୁଅ, ସତରେ କହୁନ, ତମର କି ଘର?" "ନା ମଉସା, କହିଲି ପରା ଆପଣଙ୍କୁ, ଆମର ଦିଟା ଚାଳ ଘର ଆଉ ଦି ମହଲା ଛାତ ଘର। ଆଉ କଣ କହିବି ଆପଣଙ୍କୁ? ମୁଁ କିଛି ଲୁଚେଇନି ମଉସା, ମୁଁ ଏତିକି କହିଲି। ଆପଣ ଯାହା ପଚାରିଲେ ମୁଁ ସେଟା କହିଲି।" ମଉସା ପୁଣି ଟିକେ ମନ ଦୁଃଖ କଲା ଭଳିଆ କହିଲେ, "ଆରେ ପୁଅ, ଆଉ ତମର ଆକ୍ଚୁଆଲି କୋଉ ଜାତି?" ଆଉ ଜାତିଟା ମୁଁ ପଚାରୁଥିଲି।